महालक्ष्मी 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 पाहि माम महालक्ष्मी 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 रक्ष माम महालक्ष्मी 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 पाहि माम महालक्ष्मी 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 रक्ष माम। माँ महालक्ष्मीकर उपदेशामृत को श्रवण कीर्तन चिंतन मनन करिवार अपूर्व अवसर उपस्थित। हे दर्शक बंधुगण, ओडिशार एकमात्र आध्यात्मिक चैनल प्रार्थना माध्यम रे आपण माने जो माने ये कथा को श्रवण करुछंती आपण माने टिके ध्यान देबे। माँ लक्ष्मी ठाकुरानी कहउछंती जे सधवा नारी जहांकर एकमात्र गति होउछंती तांकर पति। सधवा नारीर पति बिना नाही गति, सधवा नारीर पति बिना नाही गति, सधवा नारीर पति बिना नाही गति। जप तप देव पूजा ताहार नीति। माँ सांतानी कहउछंती कहले साधवाणी, सधवा नारी मानक पाई आउ किछि नहले चलिबो। सी जदि देव पूजा न करुछंती न करंतु, जदि जप तप व्रत न करुछंती न करंतु, एवं जदि सी जप तप व्रत देवार्चन देव पूजा ये सब करुछंती किंतु स्वामी को हतादर करुछंती ताहले तार मध्य किछि अर्थ नाही। तेणु सधवा नारींकर पति बिना गति नाही एवं तप जप देव पूजा ताहार अनीति। जदि से पतिव्रत छाड़ी अन्य जपतप व्रत रे से मन देले ताहले से निरर्थक हो गला, अर्थशून्य हो गला। पति सेवा छाड़ी वृथा व्रत जे करई, जन्म जन्मांतरे बाल्य विधवा हुई। पति सेवा छाड़ी वृथा जपतप व्रत रे मातिबा सधवा मानकर कर्तव्य नुहे। सेतिपाई आपण लक्ष्य करिवे जे जेतेबेले एई माँ महालक्ष्मी माँ सीता रूपरे अवतीर्ण होइथिले मर्त्यरे, जेतेबेले बन भूमि दे जाऊ जाऊ राम लक्ष्मण सीता अनेक मुनि ऋषि मानंकु भेटिले साक्षात कले, जेतेबेले अत्रि ऋषिंकर आश्रमरे पहुँचिले प्रभु राम लक्ष्मण सीता। अत्रि ऋषिंकर धर्मपत्नी होउछंती अनसुया, सी होउछंती सती शिरोमणि। अनसुया ठाकुरानीकु माँ सीता प्रणाम निवेदन कले, अत्रि ऋषिंकु प्रणाम निवेदन कले। माँ सीता कहिले माँ तुम्हे तो सतीमान करो, सती परम सती अट, ये जगत को पतिव्रता नारी मानक पाई अनेक उपदेश तुम्हें देच, मते मध्य पदे उपदेश दियो माँ। अनसुया महाराणी सीता को चाह हसी हसी कहिले हे सीता, जगत रे जदि काले खाली कहीं सीता सीता बोली उच्चारण करि चाले से मध्य पतिव्रता होइजिव। तुम्हें तो जगतर ठाकुरानी, तुम्हें तो हूँ आद्याशक्ति, तुम्हें हूँ विश्व जननी, जगत जननी। हे जोग माया मुबा तुमको कौन उपदेश देवी, तथापि पदे कहिले कौन कहिले, एक ही धर्म एक व्रत ने मा काय वचन मन पति पद प्रेमा, एक ही धर्म एक व्रत ने मा, गोटे मात्र धर्म गोटे मात्र नियम गोटे मात्र व्रत नारी मानंकर, सेटी कौन ना काय वचन मन, काय मन वाक्य रे पतिपद प्रेमा। स्वामींकर पदाब्जरे प्रीति स्थापन करिवा, स्वामींकर पाद पद्मरे अखंड स्नेह स्थापन करिवा, सेवा करिवा, ये हूँ एकमात्र व्रत एकमात्र धर्म। एक ही नियम एक व्रत नेमा, गोटे नियम गोटे व्रत गोटे धर्म, काय मन वाक्य रे स्वामींकर सेवारे लागि रहिबा। अतएव जदि जने नारी स्वामी सेवा परिहार करी अन्य समस्त कर्म संपादन करुची ताहले ताकु परजन्मरे वैधव्य जंत्रणा भोग करिबाकु हुए, एवं जेउ नारी आनंदरे अतिथि सेवई पुण्यवती बोली ताकु पुराणरे कही एमंत प्रकार जेउ नारी बा पुरुष आपणार कुलधर्म न छाड़ती लेस, जदि अतिथि देव भव, जड़े अतिथि आमर शक्ति सामर्थ्य अनुजाई आमे तांकर जत्किंचित आतिथ्य तांकु दबा, तांकर भलमंद कथा टिके बुझिबा दरकार। जदि ए अतिथि सेवा उठिजिव भारत वर्षरु ताहले ए चतुराश्रम जो व्रत चतुराश्रम जो प्रथा थिला से प्रथा किमिति थिला भारत वर्षरे किमिति बंचिथिला, सन्यासी माने कहा पर निर्भर करी बंचिबे
ସେମାନେ ସ୍ଥାନରୁ ସ୍ଥାନାନ୍ତର ଭ୍ରମଣ କରି ଚାଲିବେ। ଯଦି ଗୃହସ୍ଥମାନେ ସେମାନଙ୍କୁ ଆତିଥ୍ୟ ଦେବାରେ କୁଣ୍ଠିତ ହେବେ, କୃପଣ ହେବେ, ତାହେଲେ ଇଏ ଚତୁରାଶ୍ରମ ପ୍ରଥା ଇଏ ମଧ୍ୟ ଖଣ୍ଡିତ ହୋଇଯିବ। ଅତଏବ ଆମକୁ ଅତିଥିମାନଙ୍କର ସୁଖ ଦୁଃଖ ଭଲମନ୍ଦ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେଉଁ ନାରୀ ଏବଂ ଯେଉଁ ପୁରୁଷମାନେ ଇଏ ଅତିଥିଙ୍କର ସେବା କରନ୍ତି ଏବଂ ନିଜର କୁଳଧର୍ମକୁ ସବୁବେଳେ ପାଳନ କରନ୍ତି, ଅର୍ଥାତ୍ ସ୍ୱଧର୍ମ ଆଚରଣ କରନ୍ତି। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ବୁଝେଇବା ଛଳରେ କହିଲେ ହେ ଅର୍ଜୁନ, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ତେଣୁ ତୁମେ ସବୁବେଳେ ସ୍ୱଧର୍ମାଚରଣ କର। ତୁମେ ନିଜର ଯେଉଁ କୁଳ ଧର୍ମ, ତୁମର ଯେଉଁ ସହଜାତ ଧର୍ମ, ତୁମର ଯେଉଁ ସ୍ୱଧର୍ମ, ସେ ସ୍ୱଧର୍ମରେ ଯଦି ତୁମର ଚିତ୍ତକୁ ଲଗେଇ ରଖିବ, ତୁମର ସାଧନାକୁ ବିନିଯୁକ୍ତ କରିବ, ତଦ୍ୱାରା ତୁମେ ଉପକୃତ ହେବ। ଏବଂ ସବୁବେଳେ କରନ୍ତି ଉତ୍ତମ ଆଚରଣ, ସଦାବେଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀଲକ୍ଷ୍ମୀ ତାହାଙ୍କ ପାଦେ ମିଳନ୍ତି ତତ୍କ୍ଷଣ। ଯେଉଁମାନେ ଉତ୍ତମ ବ୍ୟବହାର କରନ୍ତି, ଉତ୍ତମ ଆଚରଣ କରନ୍ତି, ଯଦି ଆମର ଆଚାର ରହିବ ନାହିଁ, ଯଦି ଆମର ବିଚାର ରହିବ ନାହିଁ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ ବୋଲି ସେଥିପାଇଁ ଲୋକୋକ୍ତି ରହିଛି। ଯେଉଁମାନଙ୍କର ଆଚାର ଶୁଦ୍ଧି ରହିଛି, ଆଚରଣ ଶୁଦ୍ଧି ରହିଛି, ସେମାନଙ୍କ ଉପରେ ଲକ୍ଷ୍ମୀ ଅବଶ୍ୟ ଦୟା କରିଥାନ୍ତି। ସୁତରାଂ ଆମେ ଜୀବନରେ ଯଦି ଐଶ୍ୱର୍ଯ୍ୟ ପାଇବାକୁ ଚାହୁଁ, ସମ୍ପଦ ପାଇବାକୁ ଚାହୁଁ, ଆମର ଆଚରଣ ପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେବା। ଆଉ ଆଚରଣ ଆମର ଗୋଟେ ବାଟରେ ରହିବ, ଉଚ୍ଚାରଣ ଆଉ ଗୋଟେ ବାଟରେ ରହିବ। ଆମେ ଆଚରଣରେ ହେଇଥିବା ରାବଣ, ଉଚ୍ଚାରଣ କରୁଥିବା ଆମେ ରାମଙ୍କର ମହିମା ନାମ ପ୍ରଚାର କରୁଥିବା, ତାହେଲେ ଆମର ଆଚରଣ ଉଚ୍ଚାରଣ ଅଲଗା ହୋଇଗଲା। ତେଣୁ ପ୍ରକୃତରେ ଆମର ଯେଉଁ ବ୍ୟକ୍ତି ଜୀବନ, ଆମର ଯେଉଁ ଆଧ୍ୟାତ୍ମିକ ଜୀବନ ବା ପାରମାର୍ଥିକ ଜୀବନ, ତା ଭିତରେ ସବୁବେଳେ ଗୋଟେ ଭେଦରେଖା ରହୁଛି। ଏ ଭେଦରେଖା ରହିବା ଉଚିତ ନୁହେଁ। ଆମର ବ୍ୟକ୍ତି ଜୀବନ ହେଉ ଆମର ଅଧ୍ୟାତ୍ମ ଜୀବନ, ଆମର ଅଧ୍ୟାତ୍ମ ଜୀବନ ମଧ୍ୟ ହେଉ ଆମର ବ୍ୟକ୍ତି ଜୀବନ, ଯେତେବେଳେ ଏ ସୂକ୍ଷ୍ମ ଭେଦ ଲିଭିଯିବ, ଉଠିଯିବ, ସେତେବେଳେ ଆପଣ ଦେଖିବେ ଯେ ଆପଣ ପ୍ରକୃତରେ ସୌଭାଗ୍ୟବନ୍ତ ହୋଇଛନ୍ତି। ଏବଂ ସେଇଠି ସେ କହୁଛନ୍ତି ଯେ ଉତ୍ତମ ଆଚରଣ ଆମକୁ କରିବାକୁ ହେବ, ଆମର ଉଚ୍ଚାରଣ ଆଚରଣ ୟାକୁ ଏକ କରିବାକୁ ହେବ। ଯଦି ଆମର ଶୀଳତା ନାହିଁ, ଯଦି ଆମର ଭଦ୍ରତା ନାହିଁ, ଯଦି ଆମର ଉତ୍ତମ ବ୍ୟବହାର ନାହିଁ, ଯଦି ଆମେ ଆଚରଣ ସିଦ୍ଧ ନୁହୁଁ, ଆମକୁ କେମିତି କାହା ପାଖରେ କେମିତି ଆଚରଣ କରିବାକୁ ହେବ, ଯଦି ସେ ବିଚାରବୋଧ ଆମର ନାହିଁ, ତାହେଲେ ଆମେ ଲକ୍ଷ୍ମୀଙ୍କ କୃପାରୁ ଅବଶ୍ୟ ବଞ୍ଚିତ ହୋଇକି ରହିବା। ତେଣୁ ଯଦି ଉତ୍ତମ ଆଚରଣ କରନ୍ତି ସ୍ତ୍ରୀ ଏବଂ ପୁରୁଷ ଉଭୟ ସମାଜରେ, ତାହେଲେ ଲକ୍ଷ୍ମୀ ତାଙ୍କ ପାଖେ ପାଖେ ପହଞ୍ଚି ଯାଆନ୍ତି। ପତି ସେବା ବିନା ନାରୀଙ୍କର ନାହିଁ ଗତି, ପତି ପ୍ରାଣ ନାରୀ କରେ ଦେବ ଲୋକେ ଗତି। ଯେଉଁ ନାରୀମାନେ ପତିବ୍ରତା ହୁଅନ୍ତି ସେମାନେ ଅବଶ୍ୟ ଦେବଲୋକ ଲାଭ କରନ୍ତି ପରଜନ୍ମରେ। ନାରୀଙ୍କର ଲକ୍ଷ୍ମୀବ୍ରତ ପତି ସେବା ବିନା ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। କହିଲେ ମୁଁ ଲକ୍ଷ୍ମୀବ୍ରତର କଥା କହୁଛି, କିନ୍ତୁ ଏ ସାଧବାଣୀ ତା ସହିତ ତୁମେ ସ୍ୱାମୀଙ୍କର ସେବା ପ୍ରତି ମଧ୍ୟ ଧ୍ୟାନ ଦେବ। ଯଦି ପତି ସେବା ନ କରି କିଏ ମୋର ବ୍ରତ କରେ, ମୋର କୃପା ମଧ୍ୟ ସେ ପାଇପାରିବ ନାହିଁ। ଅନ୍ୟ ଦେବତାଙ୍କର ପୂଜାର୍ଚ୍ଚନା କଲେ କିଛି ତାକୁ ଫଳ ମିଳିବ ନାହିଁ। ଯେତେ ପୂଜା କଲେ, ଯେତେ ତୀର୍ଥ ବ୍ରତ ଯାତ୍ରା କଲେ ମଧ୍ୟ ସବୁ ବିଳମ୍ବିତ ହୋଇଯିବ, ସବୁ ବିଡ଼ମ୍ବନାରେ ପରିଣତ ହେବ। ତେଣୁ ନାରୀମାନଙ୍କର ଶ୍ରେଷ୍ଠ ବ୍ରତ ହେଉଛି ପତି ସେବା। ଗୁରୁବାରେ ଲକ୍ଷ୍ମୀ ବ୍ରତ ସେହୁ ଯଦି କରେ ତାହାର ନୁହଇଁ। ଯଦି ପ୍ରକୃତରେ ଗୁରୁବାର ଦିନ ସେ ଲକ୍ଷ୍ମୀଙ୍କର ବ୍ରତ କରୁଛି କିନ୍ତୁ ସ୍ୱାମୀଙ୍କ ପ୍ରତି ସବୁବେଳେ ଅବହେଳା କରୁଛି, ତାହେଲେ ଜନ୍ମ ଜନ୍ମାନ୍ତରରେ ତାର କୁଶଳ ସମ୍ପାଦିତ ହେବାର ପ୍ରଶ୍ନ ଉଠୁନି। ତାହାର ନୁହଇଁ ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାରେ ସେ ଭ୍ରମେ। ଏ ସଂସାର ଭିତରେ ସେ ଏମିତି ଭ୍ରମୁଥିବ, ଭ୍ରମଣ କରୁଥିବ ଏବଂ ଜନ୍ମ ଜନ୍ମାନ୍ତର ଦେଇ ଗତି କରି ଚାଲିଥିବ, ତାର ଦୁଃଖର ଶେଷ ନାହିଁ, କ୍ଲେଶର ଯେମିତି ଶେଷ ନାହିଁ। ଏମନ୍ତ ତିଆରି ସାଧବାଣୀ କି କହିଲେ, ଆଜିଠାରୁ ଲକ୍ଷ୍ମୀବ୍ରତ କର ଯା ବୋଇଲେ, ନକଲେ ସର୍ବସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଅଭାବରେ ଦୁଃଖ ଭୋଗ ହେବ। ତୁ ଯଦି ମୋର କଥାଗୁଡ଼ିକୁ ଧ୍ୟାନର ସହିତ ଯଦି ଆଚରଣ ନ କରିବୁ, ହେ ସାଧବାଣୀ, ଖାଲି ତୁ ନୁହଁ, ଜଗତର ଯେକୌଣସି ପୁରୁଷ ଯେକୌଣସି ନାରୀ ଯଦି ମୋର ବଚନ ପ୍ରତି ଗୁରୁତ୍ୱ ନ ଦେବେ, ଯଦି ସେମାନେ ଯାଦୃଚ୍ଛିକ ଭାବରେ ତାଙ୍କର ଜୀବନ ବିତେଇବେ, ଯେମିତି ବୋଲି ସେମିତି ଚଳିବେ, ଆମର ଯେମିତି ଇଚ୍ଛା ହେଲା, ଏଗୁଡ଼ାକ ହେଉଛି ସ୍ୱେଚ୍ଛାଚାରିତା। ଆମକୁ
ଆମ ରାସ୍ତାରେ ଚାଲିବାକୁ ଦିଅ, ଆମେ ଯେଉଁ ପଟେ ଗଲେ କ'ଣ ହେଲା, ଆମର ଅଧିକାର ଅଛି, ଆମେ ରାଜରାସ୍ତା ମଝିରେ ଛିଡ଼ା ହେବୁ, ଆମେ ଦଳେ ଯୁବକ ଗପ କରିବୁ, ଆମେ ଦଳେ ଲୋକ ଯେଉଁଠି ବୋଲି ସେଠି ଆମ ଯାନବାହନ ସବୁ ଥୋଇଦେବୁ, ଆମେ ରାସ୍ତାର ଯେଉଁ ପ୍ରାନ୍ତ ଦେଇକି ଗତି କରି ଯାଇପାରିବୁ। ଏସବୁ ବିଶୃଙ୍ଖଳା ସୃଷ୍ଟି କରେ ସମାଜରେ, କାରଣ ସମାଜ ଯେଉଁ ବିଧି ବ୍ୟବସ୍ଥା ତିଆରି କରିଛି ଏବଂ ନୀତିଶାସ୍ତ୍ରମାନେ ଯେଉଁ ବିଧି ବ୍ୟବସ୍ଥାର ସଙ୍କେତ ଦେଇଛନ୍ତି, ଆମେ ଯଦି ତାକୁ ଅନୁସରଣ ନ କରିବା ତାହେଲେ ଆମର ବ୍ୟକ୍ତି ଜୀବନ ଏବଂ ଆମର ସମାଜ ଜୀବନ ଇଏ ସବୁ ବିପର୍ଯ୍ୟସ୍ତ ହୋଇଯିବ। କାରଣ ଆମେ ସବୁବେଳେ ଅଧିକାର ନେଇକି ବ୍ୟସ୍ତ, କିନ୍ତୁ ଆମର କର୍ତ୍ତବ୍ୟ କ'ଣ ସେ କଥା ନେଇ ଆମେ ବ୍ୟସ୍ତ ନୁହଁ। ଆମର ରାସ୍ତା ଉପରେ ଛିଡ଼ା ହେବାର ଅଧିକାର ଅଛି, ଆଉ ଅଧିକାର ଯଦି ଅଛି ଅନ୍ୟମାନଙ୍କୁ ମଧ୍ୟ ରାସ୍ତାରେ ଚାଲିବା ପାଇଁ ତୁମେ ସୁଯୋଗ ଦେବା ଉଚିତ, ଏଇଟା ମଧ୍ୟ ତୁମର କର୍ତ୍ତବ୍ୟ। ତେଣୁ ତୁମେ ଯଦି ଛିଡ଼ା ହେଉଛ ରାସ୍ତାର ଗୋଟେ ପାର୍ଶ୍ୱକୁ ଛିଡ଼ା ହୁଅ, ରାସ୍ତାର ମଧ୍ୟବର୍ତ୍ତୀ ଅଂଶରେ ଯଦି ତୁମେ ଛିଡ଼ା ହୋଇକି ରହିବ ତାହେଲେ ଲୋକ ଯିବା ଆସିବା କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁମେ ଖାଲି ତୁମର ଅଧିକାରର କଥା ଚିନ୍ତା କରିବାରେ ବ୍ୟସ୍ତ, ତୁମର କର୍ତ୍ତବ୍ୟ କ'ଣ ସେ ସମ୍ପର୍କରେ ତୁମେ ଅଚେତନ ଯେମିତି ହୋଇଯାଉଛ। ହେ ମାନବ ସମାଜ, ଆମେ ଆମର ଅଧିକାର କଥା ଯେତିକି ଭାବିବା ଆମର କର୍ତ୍ତବ୍ୟର କଥା ମଧ୍ୟ ସେତିକି ଭାବିବା। ଥରେ କେନେଡ଼ି ଗୋଟିଏ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଭାଷଣ ଦେଲାବେଳେ ପିଲାମାନଙ୍କୁ କହିଥିଲେ ଯେ ରାଷ୍ଟ୍ର ତୁମ ପାଇଁ କ'ଣ କରିଛି ସେ କଥାକୁ ତୁମେ ଚିନ୍ତା କରିବା ଦରକାର ନାହିଁ, ତୁମେ ସବୁବେଳେ ଚିନ୍ତା କର ତୁମେ ରାଷ୍ଟ୍ର ପାଇଁ କ'ଣ କରିପାରିବ। ତେଣୁ ସମାଜ ଆମ ପାଇଁ କ'ଣ କରିଛି ସେ କଥା ଆମେ ଚିନ୍ତା ନକରି ଆମେ ସମାଜ ପାଇଁ କ'ଣ କରିପାରିବା ସେ କଥା ଆମେ ଚିନ୍ତା କରିବା ଦରକାର। ଅତଏବ ଗୋଟିଏ ବୃହତ୍ତର ସମାଜ ଜୀବନ, ସ୍ୱଚ୍ଛ ଏବଂ ସୁନ୍ଦର ସମାଜ ଜୀବନ ପାଇଁ ଏବଂ ଦାମ୍ପତ୍ୟ ଜୀବନ ପାଇଁ, ପାରିବାରିକ ଜୀବନ ପାଇଁ ମା ଲକ୍ଷ୍ମୀ ସାଆନ୍ତାଣୀ, ଆପଣମାନେ ଜାଣନ୍ତି ଯେଉଁ ସୀତା ତାଙ୍କର ଏମିତି କଥା ଉଚ୍ଚାରଣ କରିଥିଲେ ଏବଂ ହନୁମାନ ସେଥିରେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ରାବଣ ଯେତେବେଳେ ଚାଲିଗଲେ ଅଶୋକ ବନରେ, ହନୁମାନ ଶିଂସପା ବୃକ୍ଷ ଉପରେ ଅପେକ୍ଷା କରୁଥିଲେ ଯେ ରାବଣ ଯିବା ପରେ ମୁଁ ମା ସାନ୍ତାଣୀଙ୍କ ପାଖରେ ପହଞ୍ଚିବି। ଜଗତ ଜନନୀ ଜନକ ତନୟା ବିଦେହ ରାଜନନ୍ଦିନୀ, ମା ସୀତାଙ୍କର ଦର୍ଶନ ସୁଖ ମୋତେ ମିଳିବ, ତାଙ୍କ ଚରଣକମଳକୁ ବନ୍ଦନା କରିବି, ମୋର ପରିଚୟ ଦେବି, ସୁଯୋଗକୁ ଅପେକ୍ଷା କରିଥିଲେ। ଚାହୁଁ ଚାହୁଁ ରାବଣ ନାନା ପ୍ରକାର ସାମ ଦାନ ଦଣ୍ଡ ଭେଦ ନୀତି ପ୍ରୟୋଗ କରି ସୀତାଙ୍କୁ ମନେଇବାର ବହୁ ଚେଷ୍ଟା ସିଏ କଲେ, କିନ୍ତୁ ମା ସୀତା ସରଳ ବାକ୍ୟରେ କହିଲେ, ହେ ରାବଣ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଜଗତରେ ସମସ୍ତ ଅସମ୍ଭବ ହୁଏତ ସମ୍ଭବ ହୋଇଯିବ, ଆକାଶରେ ହୁଏତ ଫୁଲ ଫୁଟିବ ଏବଂ ପାଷାଣ ଉପରେ ପଦ୍ମ ପ୍ରସ୍ଫୁଟିତ ହେବ, ସୂର୍ଯ୍ୟ ହୁଏତ ଇଏ ପୃଥିବୀରେ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦିତ ହେବାକୁ ଆରମ୍ଭ କରିବେ, ଜଗତର ସମସ୍ତ ଅସମ୍ଭବ ସମ୍ଭବ ହୋଇଯିବ, କିନ୍ତୁ ମନେ ରଖ ବିନା ଶ୍ରୀରାମରେ, ବିନା ଶ୍ରୀରାମରେ କୋଟିଏ କାମରେ ବୈ ଦେହି ଚିତ ନଟ ଲିବ ଗୋ ବାମାଇ। ବିନା ଶ୍ରୀରାମରେ କୋଟିଏ କାମରେ ବୈ ଦେହି ଚିତ୍ତ ନଟଳିବ। ତେଣୁ ରାମଙ୍କ ବିନା କେବେ ହେଲେ ଯଦି କୋଟିଏ କନ୍ଦର୍ପ ଗୋଟିଏ ତନୁ ଧାରଣ କରି ମଧ୍ୟ ଆସନ୍ତି, ମୁଁ ସିଆଡ଼କୁ ଦୃକ୍ପାତ କରିବି ନାହିଁ, ତଦ୍ୱାରା ପ୍ରଭାବିତ ହେବି ନାହିଁ। ଏ କଥା, ଏ ଉର୍ଜ୍ଜସ୍ୱଳ ବାର୍ତ୍ତା ହନୁମାନ ଯେତେବେଳେ ଶ୍ରବଣ କଲେ ତାଙ୍କ ଆଖିରୁ ଦୁଇଟପା ନୀର ଆନନ୍ଦରେ ଝରି ପଡ଼ିଥିଲା ଏବଂ ସେଦିନ ସେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ମା ସୀତା କେମିତି ପତିବ୍ରତା ଅଟନ୍ତି ଏବଂ ଯିଏ ସବୁବେଳେ ଘୋଷୁଛନ୍ତି, ମରିତ ନାହିଁ ମୋର ଅଛି ସ୍ମରଣ, କୌଶଲ୍ୟା ସୁତ ଏକା ମୋର ଶରଣ ଯେ। ତେଣୁ ମୁଁ ସବୁବେଳେ ମନ ଭିତରେ ଏଇ କଥା ଭାବୁଛି, ଦାସୀମାନଙ୍କୁ ଅସୁରୁଣୀମାନଙ୍କୁ ମା ସୀତା କହୁଛନ୍ତି ଯେ ମରିତ ନାହିଁ ମୋର ଅଛି ସ୍ମରଣ, କୌଶଲ୍ୟା ସୁତ ଏକା ମୋର ଶରଣ ଗୋ, ମରିତ ନାହିଁ ମୋର ଅଛି ସ୍ମରଣ। ସବୁବେଳେ ଏଇ ସ୍ମୃତି ଭିତରେ ମା ଯେମିତି ଆତଜାତ ହେଉଥିଲେ ଯେ ମୁଁ ସବୁବେଳେ ସେଇ ପ୍ରଭୁ ରାମଙ୍କର ଚିନ୍ତନ ଭିତରେ ସେ ବୁଡ଼ି ରହୁଥିଲେ, ତାଙ୍କ ବିନା ଅନ୍ୟ ଚିନ୍ତା ତାଙ୍କର କେତେବେଳେ ହେଲେ ଦେଖାଦେଇନଥିଲା। ତେଣୁ ଅହମ ରାମ ମନୁବ୍ରତା, ଅହମ ରାମ ମନୁବ୍ରତା, ଅହମ ରାମ ମନୁବ୍ରତା, ଯେଉଁ କଥା ବାଲ୍ମୀକି ଆଦିକବି ମହାକବି ଘୋଷଣା କରିଛନ୍ତି ତାଙ୍କର ଅପୂର୍ବ ଗ୍ରନ୍ଥରେ ରାମାୟଣରେ। ତେଣୁ ରାମଙ୍କର ସେହି ବ୍ରତ ତାଙ୍କ ଜୀବନକୁ ମୋହନୀୟ କରି ତୋଳିଥିଲା। ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଭାରତୀୟ ଏ ଯେଉଁ ସତୀତ୍ୱ କାନନ ଭିତରେ ସତୀମାନଙ୍କର ଯଦି ଗୋଟେ କାନନ ଆପଣ ଚିନ୍ତା କରିବେ ତାହେଲେ ସେ ସମଗ୍ର କାନନ ଭିତରେ ସବୁଠାରୁ ସୁଗନ୍ଧିତ ପୁଷ୍ପ ହେଉଛନ୍ତି ସୀତାଦେବୀ। ହେ ଭାରତ, ଭୁଲି ଯାଉ ନାହିଁ ତୁମ ନାରୀ ଜାତିର ଆଦର୍ଶ, ତୁମର ସୀତା ସାବିତ୍ରୀ ଦମୟନ୍ତୀ।
ତେଣୁ ଆଜି ସମଗ୍ର ନାରୀ ଜାତିର ଆଧ୍ୟାତ୍ମିକ ଉତ୍ଥାନ ପାଇଁ, ସମଗ୍ର ନାରୀ ଜାତିର ଜୀବନକୁ ନିରଳସ କରିବା ପାଇଁ ଏବଂ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମା ଯେଉଁ ନୀତି ଏବଂ ଉପଦେଶ ଦେଇଛନ୍ତି, ସଭା ଶେଷରେ କହୁଛନ୍ତି, କହିଲେ ସାଧବାଣୀ ଏଗୁଡ଼ିକ ସବୁ ପିଲାଳିଆ ବୁଦ୍ଧିରେ ଜଣେ ଯଦି କହିବ, ହଁ କ'ଣ ଏ ନୀତି ନିୟମରେ ରହିଲେ କ'ଣ, ନ ରହିଲେ କ'ଣ, ଇଏ ଜଗତରେ କେଉଁ ଧର୍ମାଧର୍ମ ଗୁଡ଼ାକ ଆଉ କିଏ ଅନୁସରଣ କରୁଛି ଇଏ କଳିଯୁଗରେ? କିନ୍ତୁ ପ୍ରକୃତରେ ସବୁ ଯୁଗରେ ସବୁ କାଳରେ ନୀତି ନିୟମ ଆଦର୍ଶ ଧର୍ମ ଇଏ ସବୁ ଯୁଗରେ ଏବଂ ସବୁ କାଳରେ ରହିଛି। ଯୁଗ ଯେତେ ପରିବର୍ତ୍ତିତ ହେଇପାରେ, ଯୁଗ ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗ ଯିବ, ଦ୍ୱାପର ଯୁଗ ଯିବ, କଳି ଯୁଗ ଯିବ, ଇଏ କଳି ପରେ ପୁଣି ହୁଏତ ସତ୍ୟ ଆସିବ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଇଏ ଋତୁଚକ୍ରର ପରିବର୍ତ୍ତନ ପରି ଯୁଗଚକ୍ରର ମଧ୍ୟ ପରିବର୍ତ୍ତନ ଚାଲିଥିବ। କିନ୍ତୁ ଯୁଗ ଯେତେ ଆଗକୁ ଗଲେ ମଧ୍ୟ ଏବଂ ବିଜ୍ଞାନର ଯେତେ ଉନ୍ନତି ହେଲେ ମଧ୍ୟ, ଯଦି ମଣିଷ ତା ଭିତରେ ଯେଉଁ ସମ୍ବେଦନା, ମଣିଷ ଭିତରେ ଯେଉଁ ଭାବନା, ଯେଉଁ ଚେତନା, ଯେଉଁ ମାନବିକତା, ଯେଉଁ ଦିବ୍ୟତା, ଯଦି ସେସବୁ ଅପସୃୟମାଣ ହୋଇଯିବ, ତାହେଲେ ମଣିଷ ଆଉ ମଣିଷ ହେଇ ବଞ୍ଚି ପାରିବ ନାହିଁ। ସେଥିପାଇଁ ଆମର ଗୋଟାଏ କଥା ରହିଛି, ଯେଉଁ କଥା ଗର୍କି ସେଦିନ କହିଥିଲେ ଯେ ଆମେ ବହୁତ କଥା ଜାଣିଲୁ କେମିତି ଆକାଶରେ ଉଡ଼ିବାକୁ ହୁଏ, ଆମେ ବହୁତ କଥା ଶିଖିଲୁ ଯେମିତିକି କେମିତି ପାଣିରେ ପହଁରିବାକୁ ହୁଏ, ୱି ନୋ ହାଉ ଟୁ ଫ୍ଲାଏ ଲାଇକ୍ ବାର୍ଡ଼ସ୍ ଇନ୍ ଦି ସ୍କାଏ ଆଣ୍ଡ ଅଲସୋ ୱି ନୋ ହାଉ ଟୁ ସ୍ୱିମ୍ ଇନ୍ ଦି ରିଭର୍ ଲାଇକ୍ ଫିସେସ୍, ବଟ୍ ୱି ଡୁ ନୋଟ୍ ନୋ ହାଉ ଟୁ ଲିଭ୍ ଅନ୍ ଦିସ୍ ଆର୍ଥ। ଆମେ ପକ୍ଷୀମାନଙ୍କ ପରି ଆକାଶରେ ଉଡ଼ିବାଟା ଶିଖିଲୁ, ମାଛମାନଙ୍କ ପରି ପାଣିରେ ପହଁରିବାଟା ମଧ୍ୟ ଆମେ ଶିଖିଗଲୁ, କିନ୍ତୁ ମଣିଷଟିଏ ହେଇ ଆମେ କେମିତି ଟିକିଏ ସୁଖରେ, ଶାନ୍ତିରେ, ନୀତିରେ, ଆଦର୍ଶରେ, ଧର୍ମଧାରାରେ ଆମେ କେମିତି ଶାନ୍ତିରେ, ପ୍ରଶାନ୍ତିରେ ଜୀବନ ବଞ୍ଚିବୁ, ଜୀବନ କଟେଇବୁ, ଆମେ କେମିତି ସୁଖରେ ରହିବୁ ଏ ସଂସାର ଭିତରେ ସମାଜରେ, ସେ କଥା ଏପର୍ଯ୍ୟନ୍ତ ମଣିଷ ଶିଖିପାରିଲା ନାହିଁ। ଅତଏବ ନୀତିବିହୀନ ଜୀବନ ଇଏ ସମାଜରେ କେବେ ହେଲେ ଗ୍ରହଣୀୟ ହେଇପାରେ ନା। ତେଣୁ ବିଶେଷ କରି ଯେଉଁ ମାତୃଜାତି, ତେଣୁ ମହାଲକ୍ଷ୍ମୀଙ୍କର ତାଙ୍କୁ ମାତୃଲକ୍ଷ୍ମୀ ବୋଲି କୁହାଯାଇଛି, ସନ୍ତାନ ଲକ୍ଷ୍ମୀ ତାଙ୍କୁ କୁହାଯାଉଛି, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ରାଜଲକ୍ଷ୍ମୀ, ଗଜଲକ୍ଷ୍ମୀ। ଆପଣ ଦେଖିବେ ମହାଲକ୍ଷ୍ମୀଙ୍କୁ ଏପରି ଭାବରେ ଯେଉଁ ପରିକଳ୍ପନା କରାଯାଇଛନ୍ତି ବିଭିନ୍ନ ପୁରାଣମାନଙ୍କରେ, ଶାସ୍ତ୍ରମାନଙ୍କରେ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ଇଏ ସମସ୍ତ ତାତ୍ପର୍ଯ୍ୟ ଆମକୁ କ'ଣ ସୂଚାଉଛି ନା, କେବଳ ସେଇ ମହାଲକ୍ଷ୍ମୀ ଅର୍ଥାତ୍ ଯିଏ ନାରୀ ଜାତିର ହେଉଛନ୍ତି ମୂଳ ଉତ୍ସ, ସମଗ୍ର ମାତୃଶକ୍ତିର ଯିଏ ହେଉଛନ୍ତି ମୂଳ କେନ୍ଦ୍ର, ପ୍ରାଣ କେନ୍ଦ୍ର, ସେଇ ମହାଲକ୍ଷ୍ମୀ ପ୍ରକୃତରେ ଏ ସମଗ୍ର ଜଗତକୁ ନୀତିମୟ କରିବା ପାଇଁ ଚାହାନ୍ତି। ଏବଂ ଅନୀତି ଭିତରେ ଜୀବନ ବଞ୍ଚି ଆମେ କେବେ ହେଲେ ଜୀବନର ପ୍ରକୃତ ସ୍ୱାଦକୁ ଆସ୍ୱାଦନ କରିପାରିବା ନାହିଁ, ଜୀବନର ପ୍ରକୃତ ଯେଉଁ ଭାବବୋଧ ତାକୁ ଆମେ ଉପଲବ୍ଧିରେ ଆଣିପାରିବା ନାହିଁ। ଯଦି ମଣିଷ ଗୋଟାଏ ନୈତିକତା ବିହୀନ ହୋଇକି ସମାଜରେ ବଞ୍ଚିବା ପାଇଁ ଚାହେଁ, ତାହେଲେ ଏ ସମାଜ ଉଚ୍ଛୃଙ୍ଖଳ ହୋଇଯିବ। ଏବଂ ସମାଜ ଜୀବନରେ ଯେଉଁ ଶୁଦ୍ଧତା, ସମାଜ ଜୀବନରେ ଯେଉଁ ସ୍ୱଚ୍ଛତା, ସମାଜ ଜୀବନରେ ଯେଉଁ ପରିପକ୍ୱତା, ସମାଜ ଜୀବନରେ ଯେଉଁ ସୁସ୍ଥ ବାତାବରଣ, ସୁସ୍ଥତା ଯେଉଁ ଅବବୋଧ, ସେ ସମସ୍ତ ଧୀରେ ଧୀରେ ନଷ୍ଟ ହୋଇଯିବ। ତେଣୁ ମା କ'ଣ କହୁଛନ୍ତି ଯେ ଦୁଃଖ ଶୋକ ଭୋଗ କରି ଏ ସଂସାରେ ଭ୍ରମେ, ତାହାର ନୁହଁ ହିଁ ଭଲ ଜନମେ ଜନମେ। ଜନ୍ମ ଜନ୍ମାନ୍ତର ଧରି ଗୋଟେ ଲୋକ ଯଦି ତାର ସମସ୍ତ ଆଚାରକୁ ଜଳାଞ୍ଜଳି ଦେଲା, ଯେମିତି ବୋଲି ସେମିତି ବସିବ, ଯେମିତି ବୋଲି ସେମିତି ଉଠିବ, ଯେମିତି ବୋଲି ସେମିତି ଖାଇବ, ଯେମିତି ବୋଲି ସେମିତି ସେ କାରବାର କରିବ ସମସ୍ତଙ୍କ ସହିତ, ଯେମିତି ବୋଲି ସେମିତି କଥା କହିବ, ଯେମିତି ବୋଲି ସେମିତି ଚଳପ୍ରଚଳ ହେବ, ଯାହା ବୋଲି ତାହା ଖାଇଦେବ, ଯେଉଁଠି ବୋଲି ସେଠି ବସିପଡ଼ିବ, ଯେଉଁଠି ବୋଲି ସେଠି ମାନେ ତା'ର ସ୍ନାନବିଧି କରିଦେବ, ଯେଉଁଠି ବୋଲି ସେଠି ସେ ବିଛଣା ପକାଇକି ଶୋଇଯିବ, ଯେମିତି ବୋଲି ସେମିତି ଚଳିଯିବ। ଯଦି ଏମିତି ଯାଦୃଚ୍ଛିକ ଜୀବନ ବିତେଇବାର ଅଛି, ତାହେଲେ ଆମେ ଜାଣିବୁ ଯେ ଆମକୁ ଅଲକ୍ଷ୍ମୀ ଗ୍ରାସ କଲେଣି। ଲକ୍ଷ୍ମୀଙ୍କର କୃପା, ଲକ୍ଷ୍ମୀଙ୍କର ପଣତ କାହାଣୀ ତଳେ ରହିବା ପାଇଁ ଯେଉଁ ସମାଜ ସବୁବେଳେ ଚାହେଁ, ହେ ମା ମହାମାୟା, ତୋରି ପଣତ କାହାଣୀ ତଳେ ଆମକୁ ସବୁବେଳେ ତୁ ଘୋଡ଼େଇକି ରଖିଥା ମା। ତେଣୁ ମାଆଙ୍କର ସେଇ ପଣତ କାହାଣୀର ଛାୟା ତଳେ ରହିବାର ଅର୍ଥ ହେଉଛି ତାଙ୍କର ନୀତି, ତାଙ୍କର ଉପଦେଶ, ତାଙ୍କର ବାଣୀକୁ ହୃଦୟଙ୍ଗମ କରିବା, ଏବଂ ହୃଦୟଙ୍ଗମ କରି ତାକୁ ଦୈନନ୍ଦିନ ଜୀବନରେ ଯେତିକି ସମ୍ଭବ ଆମ ଦ୍ୱାରା ତାକୁ ଆମେ ଆଚରଣରେ ପରିସ୍ଫୁଟନ କରିବା। ଆଉ ଯଦି ତା ନହେଲା, ତାହେଲେ ତ ମହାଲକ୍ଷ୍ମୀ ତାଙ୍କର ଉପଦେଶ ଦେଇକି ପଳେଇଲେ ଏବଂ ସିଏ କହିଲେ ଯେ ହେ ସାଧବାଣୀ,
ଏମନ୍ତ ତିଆରି ସାଧବାଣୀ କି କହିଲେ ତତେ ମୁଁ ତିଆରି ବାପି ଏ କଥା କହୁଛି। ତୁ ଯଦି ନିଜକୁ ତିଆରି କରିନାହୁଁ ଏବେ ନିଜକୁ ତିଆରି କରିବା ଆରମ୍ଭ କର। ଯଦି ତୁ ଭୁଲ ମାର୍ଗରେ ଅଛୁ ନିଜକୁ ସୁଧାରିବାର ଚେଷ୍ଟା କର। ମଣିଷ ଜୀବନରେ ଭୁଲ କରେ, ଆମେ ମଧ୍ୟ ଅନେକ ଭୁଲ କରିଛେ, କିନ୍ତୁ ସେ ଭୁଲ ଆମ ପାଇଁ ଲାଭଦାୟକ ହେବ ଯଦି ସେ ଭୁଲରୁ ଆମେ ଶିକ୍ଷା ଗ୍ରହଣ କରିପାରିବା ଏବଂ ଆମେ ନିଜକୁ ପରିମାର୍ଜନ କରିପାରିବା, ସଂଶୋଧିତ କରିପାରିବା। ଲକ୍ଷ୍ମୀ ପୁରାଣରେ ବଳରାମ ଦାସଙ୍କର ଏଇ ଯେଉଁ ନୀତି ଏବଂ ଉପଦେଶ, ସାଧବାଣୀଙ୍କୁ ମାଆ ମହାଲକ୍ଷ୍ମୀ ବୃଦ୍ଧା ବ୍ରାହ୍ମଣୀ ରୂପ ଧାରଣ କରି ଯେଉଁ ସୁନ୍ଦର ଅମେୟ ଉପଦେଶାବଳୀ ଦେଇଛନ୍ତି, ଇଏ ଆମକୁ ଶୁଣିବା ପାଇଁ ରୁକ୍ଷ ଲାଗିପାରେ, ଇଏ ଶୁଷ୍କ ଲାଗିପାରେ, କର୍କଶ ବୋଧ ହେଇପାରେ। କାହିଁକିନା ନୀତି କଥା ଗୁଡ଼ାକ ଆଜିକାଲି ସମସ୍ତଙ୍କୁ ଭଲ ଲାଗୁନି। ସମସ୍ତେ କହୁଛନ୍ତି ତୁ ତ ଗୋଟେ ବଡ଼ ପଣ୍ଡିତଟା, ଆଉ ତୁ ଖାଲି ଆମକୁ କହିବୁ, ବତେଇବୁ, ବୁଝେଇବୁ, ଆଉ ତୁ କେତେ ତାକୁ ପାଳନ କରୁଛୁ। ପ୍ରକୃତରେ ଆମେ ଯେତେବେଳେ ଏ ସମସ୍ତ କଥାଗୁଡ଼ିକ କହୁଛେ, ୟାର ଗୋଟେ ଭଲ ଫଳ ଫଳିବ ସେତିକିବେଳେ ଯଦି ଏ ସମସ୍ତ କଥାକୁ ଆମେ ଦୈନନ୍ଦିନ ଜୀବନରେ ପାଳନ କରୁଥିବା। ଶ୍ରୀରାମକୃଷ୍ଣ ପରମହଂସ ଦେବ ତାଙ୍କ ନିକଟକୁ ଯେତେବେଳେ ଜଣେ ମାଆ ଆସି ପହଞ୍ଚିଲେ, ଶ୍ରୀରାମକୃଷ୍ଣ ପରମହଂସ ଦେବ ପଚାରିଲେ, କହିଲେ କ'ଣ ତୁମର ସମସ୍ୟା? ନା ଆଜ୍ଞା, ମୁଁ ଏଇ ପିଲାଟାକୁ ଯେତେ ମୁଁ କହୁଛି ସେ ମିଠା ଖାଇବା ଛାଡ଼ୁନି ଏବଂ ତାକୁ ନାନାଦି ପ୍ରକାର ପେଟ ରୋଗ, କୃମି ଝାଡ଼ା, ନାନାଦି ପ୍ରକାର ରୋଗ ତାକୁ ଧରୁଛି ଏବଂ ସେ ସୁସ୍ଥ ହୋଇପାରୁନି। ଆପଣ ଟିକିଏ ତାକୁ ଖାଲି କହିଦିଅନ୍ତୁ ସେ ମିଠା ଖାଇବା ଛାଡ଼ିଦେଉ, ଆପଣ ତ ପରମହଂସ, ଆପଣ ତାକୁ ଉପଦେଶ ଦେଇଦିଅନ୍ତୁ। ଶ୍ରୀରାମକୃଷ୍ଣ ପରମହଂସ ଦେବ କହିଲେ ହଉ ତୁମେ ଆର ରବିବାରକୁ ଆସ। ସେଥରକ ଆସିଲେ ସିଏ ଆଉ କିଛି କହିଲେନି, କହିଲେ ତୁମେ ଆରଥରକୁ ଆସ। ଏମିତି ଯେତେବେଳେ ଚାରି ପାଞ୍ଚ ଥର ସିଏ ମାଆ ଗଲେ, ସଭା ଶେଷରେ ଶ୍ରୀରାମକୃଷ୍ଣ ପରମହଂସ ଦେବ କହିଲେ ସେ ପିଲାଟିକୁ, କହିଲେ ବାବୁରେ ତୁ ଆଉ ମିଠା ଖାଇବୁନି। ସେ କହିଲା ନାଇଁ ଖାଇବିନି। ପ୍ରକୃତରେ ସେ ମିଠା ଖାଇବା ଛାଡ଼ିଦେଲା। କିନ୍ତୁ ସେ ମାଆ ପୁଣି ଥରେ ଆସିଲେ ଏବଂ ପରମହଂସ ଦେବଙ୍କୁ ନିବେଦନ କଲେ, କହିଲେ ଆପଣ ମୋତେ କାହିଁକି ଚାରି ପାଞ୍ଚ ଥର ଦୌଡ଼େଇଲେ? ଆପଣ ତ ସେଇ ପଦକ କଥା କହିଲେ, ପ୍ରଥମରୁ କହିଦେଇଥିଲେ ଯାଇଥାନ୍ତା। ଶ୍ରୀରାମକୃଷ୍ଣ ପରମହଂସ ଦେବ ହସି ହସି କହିଲେ, କହିଲେ ଆରେ ମାଆ, ମୁଁ ତାକୁ କହିଥାନ୍ତି ତୁ ମିଠା ଖାଇବା ଛାଡ଼ିଦେ, କିନ୍ତୁ ମୁଁ ତ ନିଜେ ମିଠା ଖାଉଥିଲି। ମୁଁ ଯେତେବେଳେ ମିଠା ଖାଇବା ସମ୍ପୂର୍ଣ୍ଣ ଅଭ୍ୟାସ କଲି ଏବଂ ଅଭ୍ୟାସ କରି ଯେତେବେଳେ ମୁଁ ମିଠା ଖାଇବା ମୁଁ ନିଜେ ସ୍ୱୟଂ ତ୍ୟାଗ କରିଦେଲି, ସେତେବେଳେ ଯାଇ ମୁଁ ଉପଦେଶ ଦେବା ପାଇଁ ସକ୍ଷମ ହେଲି ଏବଂ ମୋ ଉପଦେଶର ଫଳ ଫଳିଲା। ଅତଏବ ଯଦି ଆମେ ତାକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟସାରଣୀରେ ପ୍ରୟୋଗ କରିଥିବା, ତାହେଲେ ଅନ୍ୟକୁ ଉପଦେଶ ଦେଲେ ତାହା ଲାଭଦାୟକ ଅବଶ୍ୟ ହେବ। ମାଆ ମହାଲକ୍ଷ୍ମୀ, ମାଆ ମହାଦେବୀ ସମଗ୍ର ଜଗତର ହିତ ପାଇଁ, କଲ୍ୟାଣ ପାଇଁ, ନାରୀ ଜାତିର ଉତ୍ଥାନ ପାଇଁ ଏ ସମସ୍ତ ନୀତି ଉପଦେଶ ପ୍ରଦାନ କରି ଯାଇଛନ୍ତି ସେଇ ମହାମାୟାଙ୍କର ଜୟ ହେଉ, ଜୟ ହେଉ, ମହାଲକ୍ଷ୍ମୀଙ୍କର ଜୟ ହେଉ। ହରି ଓମ୍। ଶାନ୍ତି ହି, ଶାନ୍ତି ହି, ଶାନ୍ତି। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।